ଚାଲନ୍ତୁ ମୁଁ ଆପଣମାନଙ୍କୁ କହିବି ମାନସିକ ନଡ଼ିଆ ଆପଣମାନେ କେମିତି ବସେଇବେ। ନମସ୍କାର, ମୋର ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରିବି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣମାନେ ଯେକୌଣସି ପାଇଁ ବି ମାନସିକ କରିପାରିବେ। ଚାକିରି ପାଇଁ ହେଉ କି ନିଜର ଘର ପାଇଁ ହେଉ କିମ୍ବା ପରିବାର ପାଇଁ ହେଉ କି ଦେହ ଖରାପ ଥିଲେ ବି ଆପଣମାନେ ମା ରୁଦ୍ରକାଳୀ ନାଁରେ ନଡ଼ିଆ ମାନସିକ କରିପାରିବେ। ଆପଣମାନେ ଘରେ ଥାଇକି ବି ମାନସିକ କରିପାରିବେ। ଆପଣମାନେ ମାନସିକ କରିଲେ ହିଁ ଆପଣମାନଙ୍କ ମନସ୍କାମନା ମା ନିହାତି ପୂରଣ କରିବେ। କାହିଁକି ନା ମୋର ବି ମନସ୍କାମନା ପୂର୍ଣ୍ଣ ହେଇଛି। ଯେହେତୁ ମୋ ପରିବାରର ଦେହ ଖରାପ ସବୁବେଳେ ଲାଗି ରହୁଥିଲା, ତ ମୁଁ ସେମିତି ମାଙ୍କ ପାଖରେ ମାନସିକ କରିଥିଲି। ଆଉ ମା ମୋର ସବୁ କିଛି ଭଲ ମଧ୍ୟ କରିଦେଇଛନ୍ତି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ କହିବି କେମିତି ଆପଣମାନେ ମାନସିକ ନଡ଼ିଆ ବସେଇବେ। ପ୍ରଥମେ ଗୋଟେ ନଡ଼ିଆ ନେବେ, ତାପରେ ରେଡ଼୍ କଲର୍ର ଗୋଟେ ଛିଟକନା ନେବେ। ଯେହେତୁ ମୋ ପାଖେ ରେଡ଼୍ କଲର୍ ନାହିଁ, ତ ମୁଁ ଯେକୌଣସି ଛିଟରେ ବି ଆପଣମାନଙ୍କୁ ଦେଖେଇ ଦେଉଛି। ତାପରେ ଗୋଟେ ଗୁଆ ନେବେ, ଗୁଆରେ ସେ ଛିଟକୁ ବାନ୍ଧି ନେବେ। ବାନ୍ଧି ସାରିଲା ପରେ ସେ ଛିଟ ନଡ଼ିଆରେ ଭଲ ଭାବେ ଗୋଡ଼େଇ ନେବେ। ଗୁରେଇ ସାରିଲା ପରେ ଦୁଇ ହାତରେ ଆପଣମାନେ ନଡ଼ିଆକୁ ଧରି 3 ଥର ରୁଦ୍ରକାଳୀ ବୋଲି କହିବେ। ଏ ନଡ଼ିଆକୁ ନେଇ ଭଲ ସ୍ଥାନରେ ରଖିବେ, ଯେଉଁଠି କେହି ବି ସେ ନଡ଼ିଆକୁ ଛୁଇଁବେନି। ଏଇ ମାନସିକ କେବଳ ଆପଣମାନେ କରିବେ ମଙ୍ଗଳବାର ଆଉ ଶନିବାର। ଯେହେତୁ ଏଇ ଦୁଇଟା ବାରରେ ମାଙ୍କ ପୂଜା ବାର ଥାଏ। ଆପଣମାନେ ଆପଣମାନଙ୍କ ମନସ୍କାମନା ପୂର୍ଣ୍ଣ ନିଶ୍ଚୟ ହେବ। ଆପଣମାନଙ୍କ ମନରେ କେବଳ ମାଙ୍କ ପ୍ରତି ଭରସା ଆଉ ବିଶ୍ୱାସ ଥିବା ଦରକାର। କାହିଁକି ନା ମୁଁ କରିଛି, ମୋର କେବଳ ପୂରଣ ହେଇଛି ବୋଲି ମୁଁ କହୁନି, ଆପଣମାନେ ସମସ୍ତଙ୍କର ପୂରଣ ହେବ। ଯଦି ଆପଣମାନଙ୍କର ଆଉ କିଛି ବି ଅସୁବିଧା ହୋଇଥାଏ, ତାହେଲେ ମୁଁ ଏଇ ଭିଡ଼ିଓରେ ଗୋଟେ ନମ୍ବର ଦେଇଛି। ସେ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ମାଙ୍କୁ ଭକ୍ତିରେ ଯେଉଁମାନେ ବି ବିଶ୍ୱାସ କରି ମା ବୋଲି ଡାକିଛନ୍ତି, ମା ସବୁ ଦୁଃଖ ଦୂର କରିଛନ୍ତି। ବହୁତ ପ୍ରକାର ଲୋକ ମଧ୍ୟ ସେଠାକୁ ଯାଉଛନ୍ତି, ଆଉ ମା ହଜାର ହଜାର ଲୋକଙ୍କୁ ମଧ୍ୟ ଭଲ କରିଦେଉଛନ୍ତି। ତ ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆପଣମାନଙ୍କର ଯାହା କିଛି ବି ହେଉଛି ଏଇ ନମ୍ବରରେ କଣ୍ଟାକ୍ଟ କରି କହିପାରିବେ। ଆପଣମାନେ ସେ ମନ୍ଦିରକୁ ଥରୁଟିଏ ଯାଆନ୍ତୁ, ଦେଖିବେ କି ମା ଆପଣମାନଙ୍କର ସବୁ ଦୁଃଖ ମନସ୍କାମନା ସବୁ କିଛି ପୂରା କରିଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି।